ଦିଦି ଏଠି ଅତିଥିଙ୍କ ପାଇଁ ଭେଣ୍ଡି ଆଳୁ ତରକାରୀ କରିସାରିଲେଣି। ନମସ୍କାର, ମୁଁ ରଞ୍ଜୁ, ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ଟାଣ ଖରାରେ ଭାତ ରୋଷେଇ କରିବା ପୁଣି 30 ଜଣଙ୍କ ପାଇଁ ବହୁତ କଷ୍ଟ। ଚାଲନ୍ତୁ, ଏବେ ଭାତ ତ ରୋଷେଇ ସରିଲାଣି, ଦିଦି ଗଲେଣି, ଏବେ ଭାତଟାକୁ ଦିନ ସାରା ଏତେ ଲୋକଙ୍କ ପାଇଁ ରୋଷେଇରେ ବହୁତ ବିଜି ରହିଯାଉଛି। ତଥାପି ବି ଗୋଟେ ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ଜମା ବି ସପୋର୍ଟ କରୁନାହାନ୍ତି। ଗୋଟେ ଗୋଟେ କମେଣ୍ଟ ହିଁ ମୋ ପାଇଁ ବହୁତ କିଛି। ଏପଟେ ଆମର ପରିବା ବି ସିଝିଗଲାଣି ଘାଣ୍ଟ ପାଇଁ। ସେଇ ସମୟ ଭିତରେ ଚାଲନ୍ତୁ, ଆମେ ଯିବା ଟିକେ ବାଡ଼ିକି, ବାଡ଼ିରେ କ'ଣ କ'ଣ ହେଇଛି ଦେଖିବା। ଆପଣମାନେ ତ ଜାଣିଥିବେ, ଏଠି କିଛି ଦିନ ହେଲା ବର୍ଷା ହେଉନି, ସେଥିପାଇଁ ଗଛ ଗୁଡ଼ା ବି ମରିବା ଉପରେ ହେଇଗଲାଣି। ପାଖକୁ ଯାଇକି ଦେଖିଲି, ଗୋଟେ କଲରା ଗଛରେ ଛୋଟ ଛୋଟ କଲରା ଗୁଡ଼ା ପାଚି ଯାଉଛି। ଦେଖିକି ବହୁତ ମନ ଦୁଃଖ ହେଲା। ଜହ୍ନି ବାଡ଼ିକି ଗଲା ପରେ ଗୋଟେ ଜହ୍ନି ପାଇଲି। ଭାବିଲି ଆଉ ଜହ୍ନି ନାହିଁ ବୋଧେ, କିନ୍ତୁ ଦେଖିଲା ବେଳକୁ ଆଉ ଗୋଟେ ଜହ୍ନି ସେଇଠି ଲୁଚିକି ଥିଲା। ମୋ ନଜରରେ ପଡ଼ିଗଲା। ମୁଁ କେମିତି ଛାଡ଼ିବି ତାକୁ? ମୁଁ ତାକୁ ତୋଳି ନେଇ। ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ମୋ ଭିଡ଼ିଓ ଶେଷକୁ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ବି ଦେବେ। କମେଣ୍ଟ ଦେଲେ ସିନା ମୁଁ ଇନ୍ସପାୟାର ହେବି ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଏପଟେ ଦିଦି ବି ମୋ ସହିତ ଯାଇଥିଲେ ଜହ୍ନି ତୋଳିବା ପାଇଁ, କିନ୍ତୁ ବୋଉ ସେପଟେ ଦେଖିକି କହୁଛନ୍ତି, ବାଡ଼ିରେ କିଏ ସେ ପଶିଛି? କିନ୍ତୁ ସିଏ କେମିତି ଜାଣିବେ, ଆମେ ଦୁଇଟା ବଡ଼ ଚୋରଣୀ ଥାଉ ଥାଉ ଆଉ କିଏ ବା ବାଡ଼ିକି? ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।